ହଠାତ୍ ମୋର କ'ଣ ହେଲା, ମୁଁ ଏମିତି କାନ୍ଦୁଛି କ'ଣ ପାଇଁ? ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ କେତେ ଜୋରରେ ଅନ୍ଧାର ହେଇ ଆସିଲାଣି ଆଉ ବର୍ଷାର ଟପା ଟପା ପାଣି ବିନ୍ଦୁ ମାଟିରେ ପଡ଼ି ମାଟି ସୁନ୍ଦର ବାସ୍ନା ହେଉଛି। ଆଉ ଏ ବର୍ଷା ପାଗକୁ ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଉଛି। ହେଲେ ମୁଁ ଭୁଲି ଯାଇଥିଲି ଯେ ଫ୍ରିଜ୍ରେ ଗୋଟେ ଆଇସ୍କ୍ରିମ୍ ଅଛି ବୋଲି। ଆଉ ହଜବେଣ୍ଡକୁ ଯେତେବେଳେ କହିଲି, ସେ ମୋତେ ଫ୍ରିଜ୍ରୁ ଆଣି ଗୋଟେ ଆଇସ୍କ୍ରିମ୍ଟା ଦେଲେ ଯେ ଯେହେତୁ ଦିନସାରା କରେଣ୍ଟ ନଥିଲା, ତ ଆଇସ୍କ୍ରିମ୍ଟା ପୁରା ମେଲ୍ଟ ହେଇଯାଇଛି। ଆଉ ମୁଁ ଏମିତି କାନ୍ଦୁଛି କ'ଣ ପାଇଁ? ମୋତେ କିଏ କନ୍ଦେଇବ ଯେ? ଏଇ ପିଆଜ ଛଡ଼ା ଆଉ କ'ଣ କେହି କନ୍ଦେଇ ପାରିବ? ତ ବର୍ଷା ପାଗକୁ ଗରମା ଗରମ ମ୍ୟାଗି ଟିକେ ବନେଇଦେଲି। ହେଲେ ଖାଇବା ଟାଇମ୍ରେ ଭିଡ଼ିଓ କରିବା ଭୁଲି ଯାଇଥିଲି। ଠିକ୍ ଖାଇବା ଶେଷ ବେଳକୁ ମୋର ଭିଡ଼ିଓ କରିବା କଥା ମନେ ପଡ଼ିଲା। ତ ଗାଁରୁ ଆସିଥିଲା କଳମ ଶାଗ, ଯେଉଁଟାକି ଆମ ବାଡ଼ିରେ ହେଇଥିଲା। ଆଉ ଏ ଶାଗ ବହୁତ ମିଠା ଲାଗୁଛି। ତ ସାଙ୍ଗମାନେ, ମୁଁ ତାକୁ ବସି ପଡ଼ିଲି ବାଛିବା ପାଇଁ, କାହିଁକିନା ଶାଗରେ ବହୁତ ସାରା ନିର୍ମୂଳି ଲଟା ରହିଯାଇଛି। ଯଦି ଏହାକୁ ଆମେ ଶାଗ ସହିତ ମାନେ ଭାଜିକି ଖାଇବୁ, ତାହେଲେ ଆମ ପେଟ ବଥା ହେବା ପୁରା ସୁନିଶ୍ଚିତ। ତ ତାକୁ ମୁଁ ବସିକି ସବୁ କିଛି ବାଛି ବୁଛା ଦେଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ଲଭ୍ you all.